ମୁଁ ସବୁ ବୁଝିପାରୁଛି। ଏ ସ୍ଥାନ ମୋ ପାଇଁ ଅଚିହ୍ନା ନୁହେଁ। ଜାଣନ୍ତି, ଏ ସ୍ଥାନରେ ମୁଁ ଏକ ମହାଯଜ୍ଞର ଆୟୋଜନ କରିଥିଲି। ଏହି ସ୍ଥାନରେ ମୂର୍ତ୍ତି ଗଢ଼ା ହେଇଥିଲେ। ଯିବା ପୂର୍ବରୁ ମୁଁ ରାଣୀ ଗୁଣ୍ଡିଚାକୁ କହିଥିଲି ମୂର୍ତ୍ତିମାନଙ୍କ ସୁରକ୍ଷା ପାଇଁ ମନ୍ଦିରଟିଏ ନିର୍ମାଣ କରିବାକୁ। ରାଣୀ ଗୁଣ୍ଡିଚା ମୋ କଥା ରକ୍ଷା କରିଛନ୍ତି। ମହନ୍ତ ମହାଶୟ, ଏ ତାଲାର କଞ୍ଚିକାଠି ଆପଣଙ୍କ ପାଖରେ ଅଛି? ନା ଶ୍ରୀମାନ, ପୂର୍ବ ମହନ୍ତ ମହାସମାଧି ଲାଭ କଲା ପରେ ମୁଁ ସାରା ମଠଟାକୁ ତନ୍ନ ତନ୍ନ କରି ଖୋଜିଛି, କିନ୍ତୁ କଞ୍ଚିକାଠି ମୁଁ କୋଉଠି ପାଇଲିନି। ମହନ୍ତ ମହାଶୟ, ଆପଣ ଜାଣିବାକୁ ଚାହାନ୍ତି ଏ ମନ୍ଦିର ଭିତରେ କିଏ ବିରାଜମାନ କରୁଛନ୍ତି? କିଏ ବିରାଜମାନ କରୁଛନ୍ତି? କିଏ ଅଛନ୍ତି ଏଠି? ଦେବତା ମାନଙ୍କ ଦେବତା, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କର୍ତ୍ତା, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା। ସେ ମୂର୍ତ୍ତିମାନଙ୍କୁ ଦର୍ଶନ କଲେ ସମଗ୍ର ମାନବ ଜାତି ତଟସ୍ଥ ହେଇଯିବେ। ସେ ଆକାର ଭିତରେ ନିରାକାର, ରୂପ ଭିତରେ ଅପରୂପ, ବିରୂପ ବିଶ୍ୱରୂପ। ଏଇ ତ୍ରିମୂର୍ତ୍ତିଙ୍କ ପ୍ରତିଷ୍ଠା ପାଇଁ, ମହନ୍ତ ମହାଶୟ, ମୁଁ ମନ୍ଦିର ନିର୍ମାଣ କରେଇଥିଲି। ଲୋକ ମୁଖରୁ ଶୁଣିଲି ସେ ମନ୍ଦିର କୁଆଡ଼େ ବାଲି ଭିତରେ ପୋତି ହେଇଯାଇଥିଲା। ତାକୁ ଉଦ୍ଧାର କରି ଉତ୍କଳ ରାଜା ମାଧବ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମନ୍ଦିର ମୋର ବୋଲି କହି ଭିତରକୁ ପ୍ରବେଶ ପାଇଁ କହିଲି, କିନ୍ତୁ ମତେ ପାଗଳ ବୋଲି କହି ମନ୍ଦିରରୁ ତଡ଼ି ଦିଆଗଲା। ଶ୍ରୀମାନ, ତମେ କିଏ ଶ୍ରୀମାନ? ବର୍ତ୍ତମାନ ଆପଣଙ୍କୁ କି ପରିଚୟ ବା ଦେବି? ମୋର ସବୁ ପରିଚିତ ମାନେ କିଏ କୁଆଡ଼େ ହଜି ଯାଇଛନ୍ତି। ମୁଁ ଗଢ଼ିଥିବା ମନ୍ଦିର ବର୍ତ୍ତମାନ ମୋର ନୁହେଁ। ତେବେ ଦିନ ଥିଲା ମତେ ସମସ୍ତେ ଅବନ୍ତୀର ରାଜା ବୋଲି ଜାଣିଥିଲେ। ଲୋକମାନେ ସମ୍ଭ୍ରମର ସହିତ ମୋ ନାଁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ଉଚ୍ଚାରଣ କରୁଥିଲେ। କିନ୍ତୁ ମୋର ଆଜି ସବୁ ହଜି ଯାଇଛି। ଶ୍ରୀମାନ, ମୋ ପ୍ରଶ୍ନର ଠିକ ଉତ୍ତର ମୁଁ ପାଇପାରିଲିନି। ତା ମାନେ? ଶ୍ରୀମାନ, କାଳ ନିରବଧି ବିପୁଳା ଚ ପୃଥ୍ୱୀ। ଶୂନ୍ୟ ସମୟରୁ ସମୟ ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହେଇ ଚାଲିଛି। ସେଇ କାଳଖଣ୍ଡରେ ତୁମର ସ୍ଥିତି କେତେ କ୍ଷୁଦ୍ର। ପୁଣି ଏହି ବିପୁଳ ପୃଥିବୀରେ କେତେ ଜୀବଜନ୍ତୁ, କେତେ ବୃକ୍ଷଲତା, କେତେ ମାନବ ମାନବୀ, ତା ଭିତରେ ତମ ସ୍ଥିତି ବା କାହିଁ? ତମେ ଜଣେ, କେବଳ ଜଣେ ମାତ୍ର। ତେଣୁ ତମେ ଯେ କହିଲ ସେ ମନ୍ଦିରକୁ ତମେ ତିଆରି କରିଛ, ଏଠି ତମେ ମହାଯଜ୍ଞ କରେଇଛ, ତମରି ଦ୍ୱାରା ମୂର୍ତ୍ତିମାନେ ଗଢ଼ା ହେଇଛନ୍ତି, ତମରି ଆଦେଶରେ ରାଣୀ ଗୁଣ୍ଡିଚା ଏଠି ମନ୍ଦିର ଗଢ଼େଇଛନ୍ତି, ସବୁ କଥାରୁ ତମର ଅହଙ୍କାରର ଗନ୍ଧ ମୁଁ ପାଉଛି ଶ୍ରୀମାନ। ତମେ ଯୋଉ ବିଶ୍ୱ ନିୟନ୍ତାଙ୍କ କଥା କହୁଛ, ତାଙ୍କରି ଇଚ୍ଛାରେ ଏସବୁ ସଂଗଠିତ ହେଇଛି। ତମେ ତ କେବଳ ନିମିତ୍ତ ମାତ୍ର। ଠିକ କହିଛନ୍ତି ଆପଣ। ଆଉ ଗୋଟେ ଅନ୍ଧପୁଟୁଳି ମୋ ଆଖିରେ ବନ୍ଧା ହେଇଥିଲା। ଆପଣଙ୍କ କଥାରେ ସେ ଅନ୍ଧପୁଟୁଳି ବି ଖସି ପଡ଼ିଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତ ସବୁ କରୁଛି, ତମେ କେବଳ ନିମିତ୍ତ ମାତ୍ରମ୍ ସବ୍ୟସାଚୀ। ତେଣୁ ତମେ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କର ଆଉ ସମସ୍ତ କଥା ତାଙ୍କୁ କୁହ। ଆପଣଙ୍କର ଏଇ ଉପଦେଶ ପାଇଁ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ମନ୍ଦିର ବାଲିରେ ପୋତି ହେଇଗଲା, କିନ୍ତୁ ଏଇ କ୍ଷୁଦ୍ର ମନ୍ଦିରର କିଛି ବି କ୍ଷତି ହେଲାନି। ଏତିକି ବୁଝିପାରୁନ ଶ୍ରୀମାନ? ଯୋଉଠି ସ୍ୱୟଂ ବିଶ୍ୱ ନିୟନ୍ତା ବିରାଜମାନ, ସେଠି ଝଡ଼ ତୋଫାନ ବା କି କ୍ଷତି କରିପାରିଥାନ୍ତା? ସିଏ ତ ଶୂନ୍ୟ ମନ୍ଦିର ଥିଲା। ଠିକ କହିଛନ୍ତି ଆପଣ। ଆଉ ଗୋଟିଏ ଅଲୌକିକ କଥା କହୁଥିଲେ ନା, ପ୍ରତିଦିନ ସକାଳେ ଅଗୁରୁ, ଚନ୍ଦନ, ଫୁଲର ମହକ ଭାସି ଆସେ ବୋଲି? ଠିକ୍ ସେମିତି ସୁଗନ୍ଧ ଅନେକ ଦିନ ତଳେ ଶବର ରାଜା ବିଶ୍ୱାବସୁ ନୀଳାଚଳ ପର୍ବତର ନୀଳକନ୍ଦରୁ ପାଇଥିଲେ। ସେ ବି ସେମିତି ଶ୍ଲୋକ ଆବୃତ୍ତି ଶୁଣିଥିଲେ। ସେଇ ନୀଳକନ୍ଦରରେ ନୀଳ ମାଧବ ଗୋପନରେ ଅବସ୍ଥାନ କରୁଥିଲେ ଆଉ ପ୍ରତିଦିନ ରାତିରେ ଦେବତାମାନେ ଆସି ତାଙ୍କୁ ପୂଜା କରୁଥିଲେ। ତା ମାନେ ଦେବତାମାନେ ବି ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି? ଏହା ଛଡ଼ା ଆଉ କୌଣସି ଉତ୍ତର ନାହିଁ। ଆପଣଙ୍କ କହିବା ଅନୁସାରେ କାଲି ମୁଁ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କରିବି। ପୁଣି ଏକ ବିଡମ୍ବନା। ସିଧା ରାସ୍ତାରେ ଚାଲୁ ଚାଲୁ ପୁଣି ଏକ ଛକ ପାଖରେ ଦଣ୍ଡାୟମାନ ରାଜା ଇନ୍ଦ୍ରଦ୍ୟୁମ୍ନ। ବ୍ରହ୍ମଲୋକରୁ ଏଠି ଆସି ପହଞ୍ଚିବା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ସବୁ ଯେମିତି ଅଦୃଷ୍ଟର ନିର୍ଦ୍ଦେଶ। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଯାଉଥାଏ। କିନ୍ତୁ ଏଠି ଆସି ପହଞ୍ଚିବା ପର ମୁହୂର୍ତ୍ତରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନେ ହେଉଛି ଯେମିତି ସବୁ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଛକ ପାଖରେ ପହଞ୍ଚି ସାରିବା ପରେ କୋଉ ରାସ୍ତା ଧରିଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ କଥା ସେ ଜାଣିପାରୁନାହାନ୍ତି। ସବୁ ତ ହଜିଗଲେ, ଆତ୍ମୀୟ ସ୍ୱଜନ, ପାତ୍ର, ମନ୍ତ୍ରୀ, ମହାରାଣୀ ଗୁଣ୍ଡିଚା ଆଉ ତାଙ୍କର ପରିଚାରିକାମାନେ। ସମୟର ହାବୁକା ମାଡ଼ରେ ଯୋଉ ସ୍ଥାନ ତାଙ୍କର ଏକାନ୍ତ ପରିଚିତ ଥିଲା, ସିଏ ଆଜି ହୋଇଯାଇଛି ଏକାନ୍ତ ଅପରିଚିତ। କେବଳ ଗୋଟିଏ ମାତ୍ର ଚିହ୍ନ ଅବଶିଷ୍ଟ ଅଛି, ସେଇ ମନ୍ଦିରଟି, ଯାହାର ନାଁ ଗୁଣ୍ଡିଚା ମନ୍ଦିର। ରାଣୀ ଗୁଣ୍ଡିଚା ଏ ମନ୍ଦିର ନିର୍ମାଣ କରି ସମୟ ବକ୍ଷରେ ନିଜ ନାମ ଲିପିବଦ୍ଧ କରିଯାଇଛନ୍ତି। ଆଉ ବର୍ତ୍ତମାନ ସେଇ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅତୀତ ସହିତ ଏକମାତ୍ର ଯୋଗସୂତ୍ର। ଅବଶ୍ୟ ସେ ସ୍ଥିର ନିଶ୍ଚିତ ଯଜ୍ଞବେଦୀ ଉପରେ ଗଢ଼ି ଉଠିଥିବା